ଆମେ ନଜର ପକାଇବା ଆଜିର ଇତିହାସ ଉପରେ। ଅଠରଶହ ମସିହା ଆଜିର ଦିନରେ ବ୍ରିଟିଶ ସରକାର ଭାରତରେ ଫୋର୍ଟ ୱିଲିୟମ୍ କଲେଜ ପ୍ରତିଷ୍ଠା କରିଥିଲେ। ଆଜିର ଏହି ଦିନରେ 1913ରେ ବୁଲଗେରିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା ରୋମାନିଆ। ବୁଲଗେରିଆ, ଗ୍ରୀସ୍ ଓ ସର୍ବିଆ ଉପରେ ଆକ୍ରମଣର ପାଲଟା ଜବାବ ସ୍ୱରୂପ ରୋମାନିଆ ଯୁଦ୍ଧ ଘୋଷଣା କରିଥିଲା। 1962 ଆଜିର ଏହି ଦିନରେ ବିଶ୍ୱର ପ୍ରଥମ ଯୋଗାଯୋଗ ଉପଗ୍ରହ ଉତ୍କ୍ଷେପଣ ହୋଇଥିଲା। ଏହି ଯୋଗାଯୋଗ ଉପଗ୍ରହକୁ ସ୍ୱଦେଶୀ ସଂସ୍ଥା ନାସା ପକ୍ଷରୁ ଉତ୍କ୍ଷେପଣ ହୋଇଥିଲା। ଏହାଦ୍ୱାରା ବେତାର ପ୍ରସାର ଓ ଟେଲି ଯୋଗାଯୋଗ ବ୍ୟବସ୍ଥାର ବିକାଶ ସାଧନ ହୋଇଥିଲା।